ମାନବ ଚାଲାଣ ଓ ଯୁବତୀଙ୍କୁ ଅନୈତିକ କାର୍ଯ୍ୟକଳାପରେ ବ୍ୟବହାର ନେଇ ବାଲେଶ୍ୱର ପୋଲିସର ତନାଘନା। ବିଭିନ୍ନ ସ୍ଥାନରୁ 6 ଜଣ ଯୁବତୀ ଉଦ୍ଧାର ଓ 13 ଜଣ ଅଭିଯୁକ୍ତ ଗିରଫ। ମାନବ ଚାଲାଣ ଓ ଯୁବତୀଙ୍କୁ ଅନୈତିକ କାର୍ଯ୍ୟକଳାପରେ ବ୍ୟବହାର ଅଭିଯୋଗରେ ବାଲେଶ୍ୱର ପୋଲିସ 13 ଜଣଙ୍କୁ ଗିରଫ କରିଥିବା ବେଳେ 6 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଉଦ୍ଧାର ହୋଇଥିବା ଜୈନିକା ଯୁବତୀଙ୍କ ସମ୍ପର୍କରେ ପଶ୍ଚିମବଙ୍ଗର ଏକ ସ୍ୱେଚ୍ଛାସେବୀ ସଂଗଠନଠାରୁ ସୂଚନା ପାଇ ଜିଲ୍ଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅପରେସନ ଆରମ୍ଭ କରିଥିଲା। ଏହି ଅପରେସନରେ ବସ୍ତା ଅଞ୍ଚଳରୁ ଉଦ୍ଧାର ଯୁବତୀଙ୍କୁ ଅନୈତିକ କାର୍ଯ୍ୟରେ ଲିପ୍ତ କରାଯାଇଥିଲା। ଏନେଇ ବସ୍ତା ଅଞ୍ଚଳର ଏକ ଦମ୍ପତିଙ୍କ ସହ ଅନୈତିକ କାର୍ଯ୍ୟରେ ଲଗାଇ ଅର୍ଥ ଉପାର୍ଜନ କରୁଥିବା ଅନ୍ୟ ଜଣେ 28 ବର୍ଷର ଯୁବକକୁ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ସମ୍ପୃକ୍ତ ପୀଡ଼ିତା ଯୁବତୀଙ୍କୁ କେବଳ ବସ୍ତା ନୁହେଁ ବାଲେଶ୍ୱର ସହର ଉପକଣ୍ଠ ମେଘଡମ୍ବରୁ ଅଞ୍ଚଳରେ ରଖାଯାଇ ଅନୈତିକ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ତଦନ୍ତରେ ଜଣାପଡ଼ିଥିଲା। ବାଲେଶ୍ୱର ସଦର ଥାନା ପୋଲିସ ପକ୍ଷରୁ ଚଢ଼ଉ କରାଯାଇ ମେଘଡମ୍ବରୁର ଏକ ଘରୁ ଅନୈତିକ ବ୍ୟବସାୟୀ ଚଳାଉଥିବା 2 ଜଣ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି ଶ୍ରୀମତୀ ନାଥ କହିଛନ୍ତି। ସବୁଠାରୁ ବଡ଼ କଥା ହେଲା ଏହି ସେକ୍ସ ରାକେଟ୍ରେ ଅନ୍ୟ ଜଣେ ଯୁବତୀଙ୍କୁ ଖୋର୍ଦ୍ଧାରେ ନିୟୋଜିତ କରାଯାଇଥିବା ନେଇ ଉଦ୍ଧାର ଯୁବତୀଙ୍କଠାରୁ ସୂଚନା ମିଳିବା ପରେ ବାଲେଶ୍ୱର ପୋଲିସ ତାଙ୍କୁ ସେଠାରୁ ଉଦ୍ଧାର କରିଛି। ସେଠାରୁ ମଧ୍ୟ ଜଣେ 28 ବର୍ଷର ଯୁବକକୁ ବାଲେଶ୍ୱର ପୋଲିସ ଗିରଫ କରିଛି। ଓଡ଼ିଶାକୁ ଯୁବତୀ ଚାଲାଣ ଅଭିଯୋଗରେ ପଶ୍ଚିମବଙ୍ଗର 24 ପ୍ରଗଣାରୁ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଏହି ବ୍ୟକ୍ତି ସହ ବାଲେଶ୍ୱରର ଅଭିଯୁକ୍ତମାନେ ଅର୍ଥ ନେଣଦେଣ କରୁଥିବା ପ୍ରମାଣିତ ହୋଇଛି ବୋଲି ଏସ୍ପି ପ୍ରକାଶ କରିଛନ୍ତି। ସେହିପରି ସିଙ୍ଗଲା ଥାନା ଅଞ୍ଚଳରେ ଚାଲିଥିବା ଅନୈତିକ କାର୍ଯ୍ୟକଳାପରେ ମୋଟ 3 ଜଣଙ୍କୁ ଗିରଫ କରାଯାଇଛି। ଏହି ଅପରେସନରେ ଉଦ୍ଧାର କରାଯାଇଥିବା 6 ଜଣ ଯୁବତୀଙ୍କ ମଧ୍ୟରୁ 2 ଜଣ ବାଂଲାଦେଶର ବୋଲି ଜଣାପଡ଼ିଛି। ଏମିତିକି ଫେକ୍ ଡକ୍ୟୁମେଣ୍ଟ ଜରିଆରେ ସେମାନଙ୍କ ପରିଚୟ ପରିବର୍ତ୍ତନ କରାଯାଇଥିବା ଏସ୍ପି କହିଛନ୍ତି। ଭଲ ଜୀବନଯାପନ ସହ ଅଧିକ ଉପାର୍ଜନର ଲୋଭ ଦେଖାଇ ଯୁବତୀମାନଙ୍କୁ ଏଭଳି ଅନୈତିକ କାର୍ଯ୍ୟରେ ନିୟୋଜିତ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଏନେଇ ବସ୍ତା ଓ ସିଙ୍ଗଲା ଥାନା ପକ୍ଷରୁ 2 ପୃଥକ ମାମଲା ରୁଜୁ ସହ ତଦନ୍ତ ଜାରି ରହିଛି ବୋଲି ଏସ୍ପି ଶ୍ରୀମତୀ ନାଥ କହିଛନ୍ତି। ସଦର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା ଓ ସଦର ଥାନା ଅଧିକାରୀ ଜୟନ୍ତ ବେହେରା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଆମ ପାଖକୁ କିଛି ଦିନ ଆଗରୁ ଗୋଟେ ୱେଷ୍ଟ ବେଙ୍ଗଲ ବେସ୍ଡ ଏନ୍ଜିଓରୁ ଗୋଟେ ଇନ୍ଫର୍ମେସନ ଆସିଥିଲା ରିଗାର୍ଡିଂ ଗୋଟେ ଲେଡି ଏଠି ଟ୍ରାଫିକ୍ ହେଇକି ଭିକ୍ଟିମ୍ ହେଇକି ଅଛନ୍ତି ବୋଲି। ବେସ୍ଡ ଅନ୍ ଦାଟ୍ ଇମିଡିଏଟ୍ଲି ଆମର ବାଲେଶ୍ୱର ପୋଲିସର ଗୋଟେ ସ୍ମଲ୍ ଟିମ୍ ସେ ଲୋକେସନ୍ଟାକୁ ଆଇଡେଣ୍ଟିଫାଏ କରିଥିଲା, ଯେଉଁ ଲୋକେସନ୍ରେ ସେ ଭିକ୍ଟିମ୍ ଜଣକ ଅଛନ୍ତି। ଆଣ୍ଡ ଆମର ଗୋଟେ ସ୍ମଲ୍ ଟିମ୍ ତା ଉପରେ ଷ୍ଟ୍ରାଟେଜିକାଲି ସେଇଠି ସିଭିଲ୍ ଡ୍ରେସ୍ରେ ଯାଇକି ସେ ଭିକ୍ଟିମ୍କୁ ରେସ୍କ୍ୟୁ କରିଥିଲେ। ଆଣ୍ଡ ତାପରେ ଆମର ସେଇ ଯେଉଁ ଇନ୍ଷ୍ଟିଟ୍ୟୁସନ୍ଟା ଯେଉଁଟା ଯିଏ ରନ୍ କରୁଥିଲେ ତାକୁ ସେ ସେଇଠୁ ଆପ୍ରିହେଣ୍ଡ କରିଛନ୍ତି। 2 ଜଣ ହଜବେଣ୍ଡ ୱାଇଫ୍ ଗୋଟେ କପଲ 45 ଇୟର୍ସ ଓଲ୍ଡ ଆଉ 30 ଇୟର୍ସ ଓଲ୍ଡ ଗୋଟେ କପଲ ସେ ଇନ୍ଷ୍ଟିଟ୍ୟୁସନ୍ଟାକୁ ସେଇଠି ରନ୍ କରୁଥିଲେ। ଅନ୍ ଦ ସ୍ପଟ୍ ସେ 2 ଜଣ ସେଇଠୁ ଆମର ଆପ୍ରିହେଣ୍ଡ ହୋଇଥିଲେ ଆଣ୍ଡ ଭିକ୍ଟିମ୍ ଆମର ରେସ୍କ୍ୟୁ ହୋଇଥିଲେ, ବସ୍ତା ଏରିଆରୁ ବିଲଙ୍ଗ କରୁଥିଲେ। ଡିଟେଲ ଇନ୍ଭେଷ୍ଟିଗେସନ୍ ପରେ ଏଇ ଭିକ୍ଟିମ୍ର ଆଜ୍ ୱେଲ୍ ଆଜ୍ ଫ୍ରମ୍ ଦି ଅଦର ଆକ୍ୟୁଜ୍ ଆମର ଇନ୍ଫର୍ମେସନ୍ ମିଳିଲା କି ଆଉ ଜଣେ 28 ଇୟର୍ ଓଲ୍ଡ ମେଲ୍ ଜଣେ ଥିଲେ ଯିଏକି ଭିକ୍ଟିମ୍କୁ ନିଜ ସାଙ୍ଗରେ ରଖୁଥିଲେ, ତାଙ୍କର ଫେକ୍ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ବନେଇବା ପାଇଁ ହେଲ୍ପ କରିଥିଲେ ଆଣ୍ଡ ଅଲସୋ ତାଙ୍କୁ ୟୁଜ୍ କରୁଥିଲେ ଏକ୍ସପ୍ଲୋଇଟେସନ୍ ପାଇଁ ଆଣ୍ଡ ତାଙ୍କର ଅର୍ନିଂସରୁ ସେ ନିଜେ ବଞ୍ଚୁଥିଲେ। ବେସ୍ଡ ଅନ୍ ଦାଟ୍ ଇନ୍ଫର୍ମେସନ୍ ଦ ଅଦର ଆକ୍ୟୁଜ୍ 28 ଇୟର୍ ଓଲ୍ଡ ସିଏ ବି ଆମର ଆପ୍ରିହେଣ୍ଡ ହେଲା, ସିଏ ବି ଆମର ଏଇଠି ଲୋକାଲ ବସ୍ତା ଏରିଆରୁ ବିଲଙ୍ଗ କରୁଛନ୍ତି। ତାପରେ ଆଉ ଫର୍ଦର ଇନ୍ଭେଷ୍ଟିଗେସନ୍ ପରେ ଆମର ଜଣାପଡ଼ିଲା କି ଏଇ ଯେଉଁ ଭିକ୍ଟିମ୍ ଜଣକ ଅଛନ୍ତି ତାଙ୍କୁ ମଲ୍ଟିପଲ୍ ଏରିଆସ୍ ଯେଉଁଟା ଅଛି ଆମର ବାଲେଶ୍ୱରରେ ତାଙ୍କୁ ସେଣ୍ଡ କରାଯାଉଥିଲା। ସେଥିରୁ ଗୋଟେ ମେଜର ଲୋକେସନ୍ ଯେଉଁଟା ଆମର ବାଲେଶ୍ୱର ଟାଉନ୍ରେ ଅଛି ଯେଉଁଟାକି ସଦର ଥାନା ଅଣ୍ଡରରେ ପଡ଼ିବ, ସେଟାକୁ ଆମେ ଆଇଡେଣ୍ଟିଫାଇ କଲୁ ସେଇ ଲୋକେସନ୍କୁ। ତାଙ୍କ ଘରେ ଆମେ ରେଡ୍ କଲାଠୁ ଆମର ମେଘଟପୁର ଯେଉଁଟା ଅଛି ସେଇଠି ତାଙ୍କୁ ଆମେ ଆଇଡେଣ୍ଟିଫାଏ କରିକି ସେଇଠି ଯେଉଁ ଫ୍ୟାମିଲିଟି ଯେ ଏଇ ଇନ୍ଷ୍ଟିଟ୍ୟୁସନ୍ଟାକୁ ରନ୍ କରୁଥିଲା ବୋଥ୍ ହଜବେଣ୍ଡ ୱାଇଫ୍ ଆଉ ତାଙ୍କର ଆଉ 2 ଜଣ ଟୋଟାଲ 4 ପିପଲ୍ ସେଇଠୁ ଆମେ ଆପ୍ରିହେଣ୍ଡ କରିଛୁ। ଅନ୍ ଫର୍ଦର ଡିଟେଲ ଇଣ୍ଟରୋଗେସନ୍ ଆମର ଜଣାପଡ଼ିଲା କି ଏଇ ଯେଉଁ ଭିକ୍ଟିମ୍ ଲେଡି ଅଛନ୍ତି ତାଙ୍କର ଜଣେ ଆଉ ଜଣେ ଆକ୍ୱେଣ୍ଟାନ୍ସ ବି ଅଛନ୍ତି ଯିଏକି ସିମିଲାର ଫ୍ୟାସନ୍ରେ ଟ୍ରାଫିକ୍ ହୋଇକି ଆସିଥିଲେ, ତ ଆମେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ବି ଗୋଟେ ଆମର ଏଠୁ ସ୍ମଲ୍ ଟିମ୍ ଆମେ ପଠାଇଲୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆଉ ଜଣେ ମହିଳାକୁ ଆମେ ରେସ୍କ୍ୟୁ କରିଛୁ ସିମିଲାର ଫ୍ୟାସନ୍ରେ, ତାଙ୍କୁ ବି ଜଣେ ବ୍ୟକ୍ତି ସେଇଠି ରଖିକି ଇମୋରାଲ ଟ୍ରାଫିକିଂ ଆଜ୍ ୱେଲ୍ ଆଜ୍ ଏକ୍ସପ୍ଲୋଇଟେସନ୍ ପାଇଁ ୟୁଜ୍ କରୁଥିଲେ।
ସେଇ ବ୍ୟକ୍ତି ଜଣକୁ ବି ଆମେ ଆପ୍ରିହେଣ୍ଡ କରିଛୁ। ହି ୱାଜ୍ ଅଲ୍ସୋ ଇନଭଲ୍ଭ ଇନ୍ କ୍ରିଏଟିଂ ଫେକ୍ ଡକ୍ୟୁମେଣ୍ଟ ଆଣ୍ଡ ଆଇଡେଣ୍ଟିଫିକେସନ ପ୍ରୁଫ୍ ଅଫ୍ ଦଟ୍ ସେକେଣ୍ଡ ଭିକ୍ଟିମ୍। ଦୁଇଜଣ ଯାକ ଭିକ୍ଟିମ୍କୁ ଆମେ ଆରେଷ୍ଟ କରିଛୁ ଆଣ୍ଡ ସେଇ ଆକ୍ୟୁଜ୍କୁ ବି ଆମେ ଆପ୍ରିହେଣ୍ଡ କରିଛୁ। ଦୁଇଜଣ ଯାକ ଭିକ୍ଟିମ୍କୁ ଡିଟେଲ୍ଡ ଇଣ୍ଟରୋଗେସନ୍ କଲା ପରେ ଗୋଟେ ଏଣ୍ଟାୟର ଷ୍ଟୋରି ଲାଇନ୍ ଆମର ଏଷ୍ଟାବ୍ଲିଶ୍ ହେଲା, ଯେଉଁଥିରେ କି ଇନିସିଆଲି ୱେଷ୍ଟ ବେଙ୍ଗଲ ତରଫରୁ ସେମାନେ ଆସିଛନ୍ତି ବୋଲି ଆମ ପାଖକୁ ଇନଫର୍ମେସନ୍ ରହିଲା। ବେସ୍ଡ ଅନ୍ ଦାଟ୍ ଆମର ଗୋଟେ ସ୍ମଲର ଟିମ୍ ଆମେ ୱେଷ୍ଟ ବେଙ୍ଗଲ ପଠାଇଥିଲୁ। ୱେଷ୍ଟ ବେଙ୍ଗଲର ଚାରିଟା ଡିଷ୍ଟ୍ରିକ୍ଟରେ ସେମାନେ ତାଙ୍କର ଡିଟେଲ୍ରେ ସେମାନେ ଟିକେ ଖୋଜତାଡ଼ କଲେ ଆଣ୍ଡ ସେଇଠି ଇନ୍ଭେଷ୍ଟିଗେସନ୍ କଲେ। ଫାଇନାଲି 24 ପରଗନା ଡିଷ୍ଟ୍ରିକ୍ଟରୁ ଆମେ ଜଣେ ବ୍ୟକ୍ତିଙ୍କୁ ସେଠୁ ଆମେ ଆପ୍ରିହେଣ୍ଡ କରିଛୁ। ସେ ମେନ୍ ସୂତ୍ରଧାର ଆମର ଯିଏ ଓଡ଼ିଶାରେ ଯିଏ ଅଛନ୍ତି ତାଙ୍କୁ ବି ଆମେ ଆଇଡେଣ୍ଟିଫାଇ କରିକି ଆପ୍ରିହେଣ୍ଡ କରିଛୁ। 24 ପରଗନା ଡିଷ୍ଟ୍ରିକ୍ଟରେ ଯିଏ ଥିଲେ ସେଠିକାର ଯିଏ ବ୍ୟକ୍ତି ଆଣ୍ଡ ଆମର ଲୋକାଲ ଏଇଠିକାର ଯିଏ ମାଷ୍ଟର ମାଇଣ୍ଡ, ଏଇ ଦୁଇ ଜଣଙ୍କର ଭିତରେ ଦେର୍ ଆର୍ ମଲ୍ଟିପଲ୍ ଇନ୍ଷ୍ଟାନ୍ସେସ୍ ଅଫ୍ ମନିଟରୀ ଟ୍ରାନ୍ସାକ୍ସନ୍ସ ଆଣ୍ଡ ସେଟାକୁ ଆମେ ଏଷ୍ଟାବ୍ଲିଶ୍ କରିଛୁ ବର୍ତ୍ତମାନ। ଏଇ ଏଣ୍ଟାୟର ଇନ୍ସିଡେଣ୍ଟରେ ଆଉ କିଛିଟି ଲୋକ ଆମେ ବର୍ତ୍ତମାନ ଚିହ୍ନଟ କରିଛୁ, ଯେଉଁମାନଙ୍କୁ ଆମେ ଟାର୍ଗେଟ୍ କରିଛୁ ଆଣ୍ଡ ଆଇଡେଣ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛୁ। ସିନ୍ସ ଇଟ୍ ଇଜ୍ ଅ ୱାଇଡର ଇନ୍ଭେଷ୍ଟିଗେସନ୍, ନଟ୍ ଜଷ୍ଟ ବାଲେଶ୍ୱର ପୋଲିସ, ଆମର ଅଦର ଅର୍ଗାନାଇଜେସନ୍ସ ଅଲଙ୍ଗ ୱିଥ୍ ଏଜେନ୍ସିଜ୍ ଯେଉଁମାନେ କି ୱିମେନ୍ ୱେଲ୍ଫେୟାର ପାଇଁ କାମ କରନ୍ତି ଆଣ୍ଡ ଡିଷ୍ଟ୍ରିକ୍ଟର ଅଦର ଏଜେନ୍ସିଜ୍ ଯେଉଁମାନେ ୱିମେନ୍ ୱେଲ୍ଫେୟାର ପାଇଁ କାମ କରନ୍ତି ତାଙ୍କୁ ବି ଆମେ ଇଣ୍ଟିଗ୍ରେଟ୍ କରିଛୁ ୱିଥ୍ ଦି କ୍ଲୋଜ୍ ଗାଇଡେନ୍ସ ଅଫ୍ କ୍ରାଇମ୍ ବ୍ରାଞ୍ଚ ଆଣ୍ଡ ଅଦର ଷ୍ଟେଟ୍ ଏଜେନ୍ସିଜ୍। ଆମେ ଏଇ ଇନ୍ଭେଷ୍ଟିଗେସନ୍ଟାକୁ ଫର୍ଦର କଣ୍ଟିନ୍ୟୁ କରିବୁ। ଏଇ ଏଣ୍ଟାୟର ଇନ୍ସିଡେଣ୍ଟରେ ଦୁଇଜଣ ଲେଡିଜ୍ ଭିକ୍ଟିମ୍ ଯେଉଁମାନେ ଅଛନ୍ତି ମେନ୍, ସେମାନଙ୍କୁ ଆମେ ରେସ୍କ୍ୟୁ କରିଛୁ। ତାଙ୍କୁ ଛାଡ଼ିଦେଲେ ଆହୁରି 6 ଜଣ ଭିକ୍ଟିମ୍ ଏଥିରେ ରେସ୍କ୍ୟୁ ହୋଇଛନ୍ତି ଏଣ୍ଟାୟର ପ୍ରୋସେସ୍ରେ। ଆମର ଟୋଟାଲ ବାଲେଶ୍ୱରରେ 3 ମେଜର ଅର୍ଗାନାଇଜ୍ଡ ଟ୍ରାଫିକିଂ ରାକେଟ୍ ଯେଉଁଟା ଅଛି 3 ଲୋକେସନ୍ରେ, ଗୋଟେ ବସ୍ତାରେ, ଗୋଟେ ଆମର ସଦର ଏରିଆରେ ଆଉ ଗୋଟେ ଆମର ସିଙ୍ଗଲା ଏରିଆରେ, ଏଇ 3 ଆମର ବର୍ଷ୍ଟ ହୋଇଛି ଏଥିରେ। ତାଙ୍କର ଯେଉଁ ସେଇ ଇନ୍ଷ୍ଟିଟ୍ୟୁସନ୍ସଗୁଡ଼ାକୁ ଯେଉଁମାନେ ଚଲାଉଛନ୍ତି, ଯେଉଁମାନେ କର୍ତ୍ତାଧର୍ତ୍ତା ଅଛନ୍ତି, ସେମାନଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ ଆଣ୍ଡ ଡିଟେଲ୍ ଆମର 3 ବସ୍ତା ଏରିଆରୁ, ଜଣେ ସିଙ୍ଗଲାରୁ, 4 ବାଲେଶ୍ୱରରୁ, ଜଣେ ଖୋର୍ଦ୍ଧାରୁ ଆଉ ଜଣେ ୱେଷ୍ଟ ବେଙ୍ଗଲରୁ, ଟୋଟାଲ 10 ଆମ ଏଥିରେ ଆପ୍ରିହେଣ୍ଡ ହୋଇଛନ୍ତି। ଆଉ ଯୋଉ ଆମ 3 ସେପରେଟଲି, ଯୋଉଟା ସେପରେଟ୍ ଆମ ସିଙ୍ଗଲାର ଯୋଉଟା କେସ୍ ହେଇଛି, 3 ସେଇଥିରେ ଆପ୍ରିହେଣ୍ଡ ହୋଇଛନ୍ତି। ଟୋଟାଲ ନେଟ୍ ନମ୍ବର ଅଫ୍ ଆରେଷ୍ଟି ଇନ୍ ଦିସ୍ କେସ୍ ଇଜ୍ 13, ଯୋଉଟା ଆମର ମୋଡସ୍ ଅପରାଣ୍ଡି ଯେମିତିକି ମୁଁ କହିଲି ଏଇଥିରେ ରହୁଛି କି ସେମାନେ କିଛିଟା ଝିଅମାନଙ୍କୁ ବର୍ଗଲେଇକି କିମ୍ବା ବେଟର କ୍ୱାଲିଟି ଅଫ୍ ଲାଇଫ୍ର ଅପରଚ୍ୟୁନିଟିର ଅଛି କହିକି ସେମାନେ ଟ୍ରେସ୍ପାସ୍ କରାଉଛନ୍ତି। ନଟ୍ ଜଷ୍ଟ ଦାଟ୍ ବଟ୍ ଯେମିତିକି ମୁଁ କହିଲି ଆଉ ଯୋଉ 6 ଆମର ରେସ୍କ୍ୟୁ ହୋଇଛନ୍ତି ଭିକ୍ଟିମ୍, ସେମାନେ ଏଠିକାର ଲୋକାଲ ଇଣ୍ଡିଆନ୍ ଅଛନ୍ତି। ଏଣ୍ଟାୟର ରାକେଟ୍ଟା ଗୋଟେ ଆମର ସେକ୍ସ ଟ୍ରାଫିକିଂ ରାକେଟ୍ ହିସାବରେ ଏଇଟା ଚାଲିଛି। ଆମେ ଏଥିରେ ଯୋଉଟା ସେମାନଙ୍କୁ ଆଣିକି ଏଇଠି ତାଙ୍କର ଇଭେନ୍ ଇଫ୍ ଦେ ଆର୍ ରେଗୁଲାର ଇଣ୍ଡିଆନ୍ସ, ତାଙ୍କର ଫଲ୍ସ ଆଇଡେଣ୍ଟିଫିକେସନ୍ ବନାଯାଉଛି। ଫଲ୍ସ ଆଇଡେଣ୍ଟିଫିକେସନ୍ ବନାଇକି ତାଙ୍କୁ ଏଠି ଇନ୍ଫ୍ୟାକ୍ଟ କିଛି ଜଣ ତାଙ୍କ ସହିତ ଫଲ୍ସ ମ୍ୟାରେଜ୍ ବି କରୁଛନ୍ତି ଆଣ୍ଡ ମ୍ୟାରେଜ୍ କରିକି ତାଙ୍କୁ ନିଜ ପାଖରେ ରଖିକି ତାଙ୍କୁ ୟୁଟିଲାଇଜ୍ କରୁଛନ୍ତି ଆଣ୍ଡ ମଲ୍ଟିପଲ୍ ପ୍ଲେସେସ୍କୁ ପଠାଉଛନ୍ତି ଆଣ୍ଡ ତାଙ୍କର ଅର୍ନିଂସରୁ ବଞ୍ଚୁଛନ୍ତି। ସୋ ସେଥିପାଇଁ ଆମେ ଇମୋରାଲ ଟ୍ରାଫିକିଂ ଆକ୍ଟ, ଏଇଟା ଆମର ଅଣ୍ଡର ସେକ୍ସନ୍ 366B, 368, 370, 34 IPC ଆଣ୍ଡ 56 ଅଫ୍ ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ୍ ଆକ୍ଟ, ଏଥିରେ ଆମର କେସ୍ ରେଜିଷ୍ଟର ହୋଇଛି। ବର୍ତ୍ତମାନ ମ୍ୟାଟରଟା ଅଣ୍ଡର ଇନ୍ଭେଷ୍ଟିଗେସନ୍ ଅଛି, ପ୍ରପର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ନାହିଁ, ବେଙ୍ଗଲୀ ସ୍ପିକିଂ 2 ଲେଡିଜ୍ ଅଛନ୍ତି।